ନମସ୍କାର ସାଙ୍ଗମାନେ। ଦୀର୍ଘ 4 ଦିନ ହେଲାଣି ବର୍ଷା ହଉଥିଲା ଆଉ ଆଜି ଟିକେ ଖରା ଦେଖେଇଛି। ସେଥିପାଇଁ ମୁଁ ମୋର ସବୁ ଡ୍ରେସ ପଟା ଧୋଇକି ଛାତ ଉପରେ ଶୁଖେଇଦେଲି। ଆଉ ଏଇଠି ଗୋଟେ ଜିନିଷ ଦେଖନ୍ତୁ। 4 ଦିନ ବର୍ଷା ହେବା ଫଳରେ ଏ ବସ୍ତା ଫାଟି ଧାନ ଗଛ ସବୁ ଉଠିଲାଣି। ଛାତ ଉପରେ ଧାନ ଗଛ ଲାଗୁଛି। ଏ ବର୍ଷ ବେଷ୍ଟ କୃଷି ହିସାବରେ ମତେ ହିଁ ଆୱାର୍ଡ ମିଳିବ। କିଛି ସମୟ ପରେ ଖରାବେଳ ସମୟ ଆଗମନ ହୋଇଥିଲା ଆଉ ଆମ ଘରେ ଆଜି ଚିକେନ ଟିକେ ହୋଇଥିଲା। ଚିକେନ ର କଲରରୁ ଆପଣମାନେ ଜାଣିପାରୁଥିବେ ଟେଷ୍ଟ ଟା କେମିତି ଥିବ। ଆଉ ଭାତ, ଚିକେନ ଆଉ ଏ ବର୍ଷର ନୂଆ ଆମ୍ବ ଖାଇ ଦେଇଥିଲି। ତାପରେ ନିଦ୍ରା ଦେବୀ ଆସିଥିଲେ ଆଉ ମତେ 4ଟା ବେଳେ ଛାଡି ଦେଇ ଚାଲିଗଲେ। ଦେଖିଲା ବେଳକୁ ବର୍ଷା ଆସିଲାଣି। ଏ କଣ, ସକାଳେ ଖରା ଆଉ 4ଟା ବେଳେ ବର୍ଷା, ଆଉ ମୁଁ ଏଠି ପାଗକୁ ଏନ୍ଜୟ କରୁଛି। ମା ଲୋ, କି ବର୍ଷା ପବନ ହଉଛି ଯେ କୁଆଡେ ବୁଲିବାକୁ ଯାଇ ହଉନି। ବାହାରକୁ ତ କୁଆଡେ ଯାଇ ହେବନି, ସେଥିପାଇଁ ଏଇଠି ବସିକି ଖେଳିଲି। କୁହ ନା, ବର୍ଷା 2 ଘଣ୍ଟା ବାଗିଆ ହେଲା। ଆଜି ଆମ ଘରକୁ ବାପା ବେଲ ଆଣିଥିଲେ ଆଉ ମୁଁ ଆନା ଦେଇଦେଲି ବାହୁବଳି ବେଲ। ଆଉ ରାତିରେ ଡିନର କରି ଶୋଇବାକୁ ଗଲି। କିନ୍ତୁ ଆପଣମାନେ ଯିବା ପୂର୍ବରୁ ସବସ୍କ୍ରାଇବ କରିଦେଇଯିବେ। ରହିଲି, ଜୟ ଜଗନ୍ନାଥ।